ଜରିପାଲ ଘେରାଇ ତିଆରି ହୋଇଛି ଅସ୍ଥାୟୀ ଏକ ଛାଉଣି। ତାରି ଭିତରେ ଗଢ଼ା ଚାଲିଛି ନାନା ରକମର ମୃଣ୍ମୟୀ ମୂର୍ତ୍ତି। ଗଢ଼ା ଚାଲିଛି ଗଣେଶ, ଲକ୍ଷ୍ମୀ, ଦୁର୍ଗା ଆଉ କାଳୀଙ୍କ ବିଗ୍ରହ। ବିଗ୍ରହଗୁଡ଼ିକୁ ଗଢ଼ିବା କାମରେ ନିୟୋଜିତ ଅଛନ୍ତି ଜିଲ୍ଲା ତଥା ବାହାରର ବହୁ ନାମୀ ଓ ଅଭିଜ୍ଞ ଶିଳ୍ପୀ। ମାଟିରେ ବିସ୍ମୟ ପିତୁଳା ଗଢ଼ୁଥିବା ଏହି କାରିଗରମାନଙ୍କୁ ଏକାଠି କରି ମାଟି ମୂର୍ତ୍ତିର ବ୍ୟବସାୟରେ ପାଦ ଥାପିଛନ୍ତି ବଲାଙ୍ଗୀର ବଙ୍ଗମୁଣ୍ଡାର ଯୁବଶିଳ୍ପୀ ସନାତନ ସା। ସନାତନ ବିଗତ 14 ବର୍ଷ ହେଲା ମାଟି ମୂର୍ତ୍ତିର ବ୍ୟବସାୟ କରିଆସୁଥିବା କହନ୍ତି। ଚଳିତ ବର୍ଷ ସେଥିରେ 5 ଲକ୍ଷ ଟଙ୍କା ନିବେଶ କରିଥିବା ବେଳେ ଏଥିରୁ 2 ଗୁଣା ରୋଜଗାର କରିହେବ ବୋଲି ତାଙ୍କର ଆଶା। ସନାତନ କହନ୍ତି ଏହା ମାଟିର ମୂର୍ତ୍ତି ହୋଇଥିଲେ ହେଁ ଏଥିରେ ରହିଛି ଅନେକ ପ୍ରକାରର ଖର୍ଚ୍ଚ। ନଡ଼ା, ବାଉଁଶ, କାଠ, ପାଳ, ସୁତୁଲିଠାରୁ ଆରମ୍ଭ କରି ରଙ୍ଗ ଓ ଅଳଙ୍କାର ଯାଏଁ କେତେ କ'ଣ ଲୋଡ଼ା ପଡ଼େ। ନିୟୋଜିତ ଜଣେ ଶିଳ୍ପୀ କହିଛନ୍ତି ସନାତନ ଭାଇଙ୍କ ଉଦ୍ୟମରୁ ଆରମ୍ଭ ହୋଇଥିବା ଏହି ମୂର୍ତ୍ତିକା କଳା ଆମକୁ ଜୀବିକା ଦେଇଛି। ବହୁତ ଦିନରୁ ଏଇଟା 10-12-14 ବର୍ଷ ମୋର ଏଇଟା ମୂର୍ତ୍ତି କାମ ହେଲା। ମୁଇଁ 6 ମାସରୁ ମୂର୍ତ୍ତି ପ୍ରିପେୟାର କରୁଛି, ମୂର୍ତ୍ତି ତିଆରି କରିବାର ଲାଗି। ମୋର ଅଞ୍ଚଳର ଯେତେ କାରିଗର ଅଛନ୍ ସମସ୍ତଙ୍କୁ ନେଇକରି କାମ କରସି, ତଥା ବିଭିନ୍ନ ବାହାରର ଅଞ୍ଚଳର କାରିଗରମାନଙ୍କୁ ବି ଆଣିକରି ମୁଁ ବିଜନେସ୍ ପ୍ରପୋଜାଲରେ କାମଟା କରସି। ଏ ପାଖେ ମୋର ହାରାହାରି 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଯାଇଛି ଆଜ୍ଞା, ଆଉ ମୁଁ ପଇସାକେ ଡବଲ କରିପାରସି। ସେଥିଲାଗି ମୁଁ ବହୁତ ଆଗ୍ରହ କରିକି କାମକେ 6 ମାସରୁ ଆରମ୍ଭ କରସି। ଦୀର୍ଘ 15-20 ବର୍ଷ ହେଲା ଆମେ କାମ ମାଟି କାମ କରିଆସୁଛୁ, ଆଉ ଏଥିରେ ଅନେକ ପ୍ରକାରର ତାର ମାନେ ଇଏ ମୂର୍ତ୍ତି ମାଟିର ବନିଛି, ଯେନ୍ତାକି ଦୁର୍ଗା, ବିଶ୍ୱକର୍ମା, ଲକ୍ଷ୍ମୀ, ଆଉ ବହୁତ ପ୍ରକାରର ମାଟି କାମ କରାହେସି। ଆଉ ଇନେ ଆମେ 20-25 ଜଣ ଆମ ପେଣ୍ଡାଲରେ କାମ କରିକରି ଆମର 2 ପଇସା କମଉଛୁ, ଆର୍ ଆମେ ବି ଚଲୁଛୁ, ଆର୍ ଆମର ପରିବାରମାନେ ବି ଚଲୁଛନ୍। ପାର୍ବଣ ଋତୁର 6 ମାସ ପୂର୍ବରୁ ଏଠାରେ ତିଆରି ହେଉଛି ମୂର୍ତ୍ତି। ମୂର୍ତ୍ତି ତିଆରି ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମେ ବାଉଁଶ ଓ କାଠରେ ତିଆରି ହେଉଛି ଫ୍ରେମ୍, ଅଲଗା ଭାବେ ନଡ଼ା ଓ ପାଳରେ ତିଆରି ହେଉଛି ମୂର୍ତ୍ତିର ଶରୀର। ଏହାକୁ ସୁତୁଲିରେ ଗୁଡ଼ାଇ ଦୃଢ଼ ଭାବେ ବନ୍ଧାଯାଉଛି। ବାଉଁଶ ଫ୍ରେମ୍ ଉପରେ ନଡ଼ାର ଛାଞ୍ଚ ବାନ୍ଧିବା ପରେ ମାଟିର ପ୍ରଲେପ ଦେଉଛି ଶିଳ୍ପୀ। ଶିଳ୍ପୀର ଯାଦୁକାରୀ ସ୍ପର୍ଶରେ ଏଠାରୁ ପ୍ରସ୍ତୁତ ମୂର୍ତ୍ତିଗୁଡ଼ିକ ଆକର୍ଷଣୀୟ ହେଉଥିବାରୁ ସୃଷ୍ଟି କରିଛି ଚାହିଦା। ଗଣେଶ ପୂଜାକୁ ଆଉ 1.5 ମାସ ଥିବା ସତ୍ତ୍ୱେ ମୂର୍ତ୍ତି କିଣିନେବାକୁ ଖଡ଼ିଆଳରୁ ପହଞ୍ଚିଛନ୍ତି ଗ୍ରାହକ। ସେମାନଙ୍କ କହିବା ହେଲା 2 ମାସ ପୂର୍ବରୁ ଆଡ଼ଭାନ୍ସ ନଦେଲେ ଏଠାରୁ ମୂର୍ତ୍ତି ମିଳିନଥାଏ। ଏଠାରେ ତିଆରି ହେଉଥିବା ହାତ ତିଆରି ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଓ ଚଳିତ ବର୍ଷ ଆମେ 15,000 ଟଙ୍କାର ଏକ ମୂର୍ତ୍ତି ନେବାକୁ ଆଜି ଆଡ଼ଭାନ୍ସ ଦେଇଛୁ ବୋଲି କହିଛନ୍ତି ଆଉ ଜଣେ ଗ୍ରାହକ। ସ୍ଥାନୀୟ ବାସିନ୍ଦା ନାରାୟଣ ମିଶ୍ର କହନ୍ତି ମୂର୍ତ୍ତି ବ୍ୟବସାୟ ଜରିଆରେ ଅନ୍ୟକୁ ଜୀବିକାର ବାଟ ଦେଉଛନ୍ତି ସନାତନ। ଯେନ୍ ଆମର ଭାଇମାନେ ବାହାରେ ରହୁଛନ୍, ଦାଦନ ଖଟି ଯାଉଛନ୍, ସେମାନେ ନୂଆଖିରେ ସବୁ ତୁଲେସନ୍, ଗୋଟେ ପାଖେ ପୂଜା କରବାର୍ ଲାଗି ନୂଆଖି ତାର ଆଗ ଦିନ ଗଣେଶ ପୂଜା ହେସି, ସେ ପୂଜା ଏନ୍ଜୟ କରବାର୍ ଲାଗି ସବୁ ଭାଇମାନେ ଆସୁଛନ୍, ଆର ଆମେ ପୂଜା କରୁଛୁଁ, ଆଉ ତାରୁ ଆମେ ସବୁଥର ମୂର୍ତ୍ତି ନେଉଛନ୍ତି। ଏଥର ବି ଏମିତି 15,000 ଗୋଟେ ଇଟା କରିଛୁଁ, ଆଡ଼ଭାନ୍ସ ଦେମୁ, ଆଜି ନେବାର୍ ଲାଗି ଏଇଟା ଆସୁଛୁ। ବହୁତ ବର୍ଷ ହେଲା ଆମେ ପ୍ରାୟ କରି ମୂର୍ତ୍ତି ଇନେ ନେସୁଁ, ଆର୍ ଇନେ ଭଲ ବନ୍ସି, ଭଲ କାରିଗର ମାନେ ଲଗେଇ ଭଲ ତିଆରି ହେସି, ଆଉ ସବୁ ଲୋକ ତାରିଫ କରୁଛନ୍, ଆର୍ ପ୍ରତ୍ୟେକ ବର୍ଷ ଆମେ ଇନେ ନେସୁଁ, ଏଥର ବି ଦେଖ୍ବାର୍ ଲାଗି ଆସିଛୁ, ନେବାର୍ ଲାଗି ଆସିଛୁ, ଆରୁ ଭଲ ବାହାରସି ବୋଲିକରି ଆମେ ଇନେ ପ୍ରାୟ ଭିଡ଼ ବି ହେନ୍ତା ଆସନ୍, ପ୍ରାୟ କଷ୍ଟମର ତାରିଫ କରସନ୍ ଇନ ମୂର୍ତ୍ତି କାରିଗର ତାହା ଯେନ୍ ଇଟା କରିଛନ୍। ଏଇ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ପାଇଁ ଗଣେଶ ପୂଜା ଯେତେବେଳେ ହୁଏ ସେ ସମୟରେ ମୂର୍ତ୍ତି ତିଆରି କରନ୍ତି, ଶହଶହ ମୂର୍ତ୍ତି ତିଆରି କରନ୍ତି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରନ୍ତି, ଆକର୍ଷଣୀୟ ମୂର୍ତ୍ତି ତିଆରି କରନ୍ତି। ସେ ତିଆରି କରିବା ସହିତ ତାଙ୍କ ସହିତ 15-16 ଜଣ କାରିଗରକୁ ଲଗେଇ ସେ ଆତ୍ମଶୀଳ କରୁଛନ୍ତି ଏବଂ ସ୍ୱୟମାନ ଭାବରେ ସେମାନେ ପଇସା ଉପାର୍ଜନ କରୁଛନ୍ତି। ଶିଳ୍ପୀ ପରିବାରର ରୋଜଗାର ଦିଗରେ ମାଟି ମୂର୍ତ୍ତିର ରହିଛି ବଡ଼ ଯୋଗଦାନ। ପୁଣି ଏହା ସଂସ୍କୃତିର ପ୍ରଚାର ସାଙ୍ଗକୁ ଭବିଷ୍ୟତ ଶିଳ୍ପୀ ଗଢ଼ିବାରେ ଯୋଗାଉଛି ଖୋରାକ। କଣ୍ଟାବାଞ୍ଜିରୁ ଫୁଳେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।